ହ୍ୟାଲୋ ପିଲାମାନେ, ଆଜି ଆମେ 3 ନମ୍ବର ଆମର ଯେଉଁ ଅଛି ସଂସ୍କୃତ ଅନୁଚ୍ଛେଦ, 3 ନମ୍ବର ଅନୁଚ୍ଛେଦକୁ ଆଜି ଆମେ ଆଲୋଚନା କରିବା। ତ ଆମର 2ଟି ଅନୁଚ୍ଛେଦ ସରିଯାଇଛି। ଆଜି ଆମେ 3 ନମ୍ବର ଅନୁଚ୍ଛେଦ ହେଉଛି କ'ଣ ନା ବୃଦ୍ଧିଯସ୍ୟ ବଳଂ ତସ୍ୟ, ତାହାକୁ ଆଜି ଆମେ ଆଲୋଚନା କରିବା। ତାହେଲେ ଆଲୋଚନା କରିବା। ତ ଟିକେ ରୁହ ପିଲେ। ହଁ, ଚାଲ। ବୃଦ୍ଧିଯସ୍ୟ ବଳଂ ତସ୍ୟ, ବୃଦ୍ଧି ଯାହା, ତ ଏହାର ଅର୍ଥ ହେଉଛି ଯେ ବୃଦ୍ଧି ଯାହାର ବଳ ତାହାର। ହେଲା, ଆରମ୍ଭ କରିବା ଅନୁଚ୍ଛେଦକୁ। ଏକସ୍ମିନ୍ ସରୋବରେ କଶ୍ଚିତ୍ କଚ୍ଛପଃ ପ୍ରତିବସତି ସ୍ମ। ଗୋଟିଏ ପୋଖରୀରେ ବା ଗୋଟିଏ ସରୋବରରେ କୌଣସି ଗୋଟିଏ କଚ୍ଛପ ବା କଇଁଛ ବସବାସ କରୁଥିଲା ବା ରହୁଥିଲା। ତ ଏହା ସମ୍ପୂର୍ଣ୍ଣ ଭାବେ କହିବାକୁ ଗଲେ ଗୋଟେ ପୋଖରୀ ଥିଲା, ତ ସେ ପୋଖରୀରେ ଗୋଟିଏ କଇଁଛଟିଏ ରହୁଥିଲା। ତାପରେ ଆସିଲା ମୂଷିକଃ କାକଃ ମୃଗଚୈତେ ତ୍ରୟଃ ତସ୍ୟ ଶାଖାୟଃ ଆସନ୍। ତାହାର ବା କଚ୍ଛପର 3 ଜଣ ବନ୍ଧୁ ଥିଲେ। ସେହି 3 ଜଣ ବନ୍ଧୁଙ୍କର ନାମ ହେଉଛି ମୂଷା, କାଉ ଏବଂ ମୃଗ। ତାପରେ ଆମର ଆସିଲା କ'ଣ ନା ତାପରେ ଆସିଲା ଏକଦା ସ୍ଥଳମାର୍ଗେଣ ଅନ୍ୟମ ଜଳାଶୟ ପ୍ରତି କଚ୍ଛପଃ ଗଚ୍ଛତି ସ୍ମ। ଥରେ ସ୍ଥଳ ମାର୍ଗରେ କଚ୍ଛପ ଅନ୍ୟ ଜଳାଶୟକୁ ଯାଉଥିଲା। ଏହାପରେ କ'ଣ ହେଲା ନା ତମ୍ କଶ୍ଚିତ୍ ବ୍ୟାଧଃ ବନ୍ଧ୍ୱା ସ୍କନ୍ଧେ ସଂସ୍ଥାପ୍ୟ ଗୃହಂ ଗନ୍ତୁମ୍ ଉଦ୍ୟତଃ। ଏହାପରେ କ'ଣ ହେଲା ନା ତାକୁ କୌଣସି ଏକ ଶିକାରୀ କାନ୍ଧରେ ବାନ୍ଧି ରଖି ଗୃହକୁ ଯିବା ପାଇଁ ଉଦ୍ୟମ କଲା। ତ ସେ କଇଁଛଟିକୁ ବାଟରେ ପାଇଲା ଶିକାରୀଟି। ଅଥ ମୂଷିକାଦୟଃ ବନ୍ଧୁಂ ବିପଦଗ୍ରସ୍ତಂ ଦୃଷ୍ଟ୍ୱା ଦୁଃଖିତାଃ। ଏହାପରେ ମୂଷିକାଦୟ, ମୂଷା ତାର ବନ୍ଧୁ କଚ୍ଛପର ବିପଦକୁ ଦେଖି ଦୁଃଖ ପ୍ରକାଶ କଲା। ତେ କଚ୍ଛପಂ ମୋଚୟିତୁମ୍ ଉପାୟಂ ଚିନ୍ତିତବନ୍ତଃ। ଏହାପରେ ସେ କ'ଣ କଲା ନା ସେମାନେ କଚ୍ଛପକୁ ମୁକ୍ତ କରିବା ପାଇଁ, କାହାକୁ ନା କଚ୍ଛପକୁ ମୁକୁଳେଇବା ପାଇଁ ବା ମୁକ୍ତ କରିବା ପାଇଁ, ଉଦ୍ଧାର କରିବା ପାଇଁ ସେମାନେ ଚିନ୍ତା କଲେ। କିଏ କିଏ ନା ମୂଷା ଏବଂ କାଉ। କ'ଣ ଚିନ୍ତା କଲେ, ଚାଲ ଆମେ ଦେଖିବା। ନା ଆମର ଚିନ୍ତା କଲେ ଉପାୟମ୍ ଅନୁସୃତ୍ୟ ମୃଗଃ ଜଳାଶୟ ସମୀପେ ମୃତବତ୍ ଅପତତ୍। ଉପାୟ ଅନୁସାରେ କ'ଣ କଲେ ନା ମୃଗଟି ଜଳାଶୟ ନିକଟରେ ମଲା ପରି ପଡ଼ି ରହିବ। ତାପରେ କ'ଣ ହେବ, ପଡ଼ି ରହିଲା ପରେ କ'ଣ ହେବ ନା କାକଶ୍ଚ ତସ୍ୟ ପରି ଉପବିଶ୍ୟ ଚଞ୍ଚୁଆ ବିଲଖତି ସ୍ମ। କାକ କ'ଣ କରିବ ନା ତାହାର ଉପରେ, କାହା ଉପରେ ନା ହରିଣଟି ଉପରେ ବସି ତାର ଥଣ୍ଟରେ ତାକୁ ଖୁମ୍ପିଲା ଭଳିଆ କ'ଣ କରିବ ନା ଖୁମ୍ପିଲା ଭଳିଆ ମିଛ ବାହାନା କରିବ। ତାଙ୍କର ଏହା ଥିଲା ତାଙ୍କର ଉପାୟ। ପରେ ଅଥ ଭ୍ରମଣ କାରଣାତ୍ ତୃଷାର୍ତ୍ତଃ ବ୍ୟାଧଃ ସରୋବରତ୍ ଜଳಂ ପୀତ୍ୱା ଅଦୂରେ ପତିତಂ ମୃଗମ୍ ଅପଶ୍ୟତ। ଏହାପରେ କ'ଣ ହେଲା ନା ଏହାପରେ ଅଥ ଏହାପରେ ଭ୍ରମଣ କାରଣରୁ ଶିକାରୀଟିକୁ ବହୁତ ଜୋରେ ଶୋଷ ଲାଗୁଥିଲା। ସେଥିପାଇଁ ସେ ସରୋବରକୁ ଜଳ ବା ପୋଖରୀକୁ ଜଳ ପିଇବାକୁ ଯାଇଛି। ତ ସେହି ସମୟରେ ଅଦୂରେ ପତିତମ୍ ମୃଗମ୍ ଅପଶ୍ୟତ୍, ଟିକେ ଅଳ୍ପ କିଛି ଦୂରରେ ପଡ଼ିଥିବା ମୃଗକୁ ବା ହରିଣଟିକୁ ଦେଖିଲା। ତାପରେ ଅଥଃ ସ ଜଳାଶୟ ସମୀପେ କଚ୍ଛପ ନିଧାୟ ମୃଗ ସମୀପಂ ଗତଃ। ଏହାପରେ ସେ ହରିଣକୁ ଦେଖି ସେ କ'ଣ କଲା ଶିକାରୀଟି ନା ଜଳାଶୟ ନିକଟରେ କଚ୍ଛପକୁ ରଖିଦେଇ ମୃଗ ପାଖକୁ ଗଲା। ଦେଖ, ଛୋଟିଆ ଜିନିଷକୁ ରଖିଦେଇ ବଡ଼ ଜିନିଷ ଆଶାରେ, ବଡ଼କୁ ପାଇବା ଆଶାରେ ହରିଣ ପାଖକୁ ଗଲା। ତାପରେ କ'ଣ ହେଲା ନା ଅସ୍ମିନ୍ ଅବସରେ ମୂଷିକଃ ଆଗତ୍ୟ କଚ୍ଛପସ୍ୟ ବନ୍ଧନମ୍ ଅଛିନତ୍। ଏହାପରେ ଅସ୍ମିନ୍ ଏହି ଦେଖ ଏହି ଅବସରରେ କ'ଣ ହେଲା ନା ମୂଷା ଆସି କଚ୍ଛପର ବନ୍ଧନକୁ ମୁକ୍ତ ବା ଛିଡ଼େଇବାକୁ ଆରମ୍ଭ କରିଦେଲା। ଆମର ମୂଷା କ'ଣ କରିଛି ନା କଚ୍ଛପର ବନ୍ଧନକୁ ମୁକ୍ତ କରିଛି। ତାପରେ କ'ଣ ହେବ ନା ତତଃ ବନ୍ଧନମୁକ୍ତଃ କଚ୍ଛପଃ ଜଳାଶୟಂ ପ୍ରବିଷ୍ଟଃ। ତେଣୁ ବନ୍ଧନମୁକ୍ତ ହୋଇଗଲା କିଏ ନା କଇଁଛ। ତେଣୁ କଇଁଛ ଯେତେବେଳେ ବନ୍ଧନରୁ ମୁକ୍ତ ହୋଇଗଲା ସେ ସଙ୍ଗେ ସଙ୍ଗେ ଜଳାଶୟ ନିକଟକୁ ଧାଇଁକି ଚାଲିଗଲା ବା ଜଳାଶୟକୁ ପଳେଇଲା। ତାପରେ ମୃଗ ମୃଗକାକୟୋ ଅପି ଆଗଚ୍ଛନ୍ତଃ ବ୍ୟାଧಂ ଦୃଷ୍ଟ୍ୱା ସତ୍ୱରଂ ପଳାୟିତୋ। ଏହାପରେ ଯେତେବେଳେ ଦେଖିଲେ ଯେ କାଉ ଏବଂ ହରିଣଟି ଦେଖିଲେ ଯେ ଶିକାରୀଟି ତାଙ୍କ ଆଡ଼େ ଆସୁଛି, ଶିକାରୀଟିକୁ ଦେଖି ହରିଣ ଏବଂ କାଉ ସଙ୍ଗେ ସଙ୍ଗେ ଉଠି ଜବରଦସ୍ତ ଧାଇଁକିନା ଦୌଡ଼ି ପଳାଇଲେ। ଅଥ ସ ବ୍ୟାଧ ମୃଗଲୋଭେନ ପୂର୍ବଗୃହୀତಂ କଚ୍ଛପ ନ ପ୍ରାପ୍ତବାନ। ଏହାପରେ ସେହି ଶିକାରୀଟି ହରିଣଟିକୁ ଲୋଭ କରି ପୂର୍ବରୁ ଯେଉଁ କଚ୍ଛପକୁ ପାଇଥିଲା, ତାକୁ ମଧ୍ୟ ଆଉ ପାଇପାରିଲା ନାହିଁ। ପରିଶେଷରେ କ'ଣ ହୋଇଥିବ ଦେଖ। ଅତଃ ବ୍ୟାଧଃ ନିରାଶଃ ସନ୍ ଗୃହಂ ପ୍ରସ୍ଥିତଃ। ତା ଏଣୁ ଶିକାରୀଟି ନିରାଶରେ ଘରକୁ ଫେରିଗଲା। ଛୋଟକୁ ବଡ଼କୁ ଲୋଭ କରି ଛୋଟକୁ ମଧ୍ୟ ହରାଇ ବସିଲା। ସୁଷ୍ଠୁ ଉକ୍ତମ୍, ଏଣୁ ଯଥାର୍ଥରେ କୁହାଯାଇଛି ଯେ କ'ଣ ନା, ଯୋ ଧ୍ରୁବାଣୀ ପରିତ୍ୟଜ୍ୟ ଅଧ୍ରୁବାଣୀ ନିଷେବତେ। ଯେଉଁ ଜିନିଷଟା ପାଇଁ ନିଶ୍ଚିତ, ତାକୁ ମଧ୍ୟ ଛାଡ଼ି ସେଇ ଶିକାରୀଟି ଅଧ୍ରୁବାଣୀ ନିଷେବତେ, ନିଶ୍ଚିତ ବସ୍ତୁଟିରେ ମନ ବଳାଇଲା। ଦେଖ ତ, ତା ପାଇଁ ଜିନିଷଟି ଥିଲା ଯେ ଛୋଟିଆ କଇଁଛଟି। ସେ ଭାବିଲା ଯେ ଛୋଟିଆ କଇଁଛଟିରୁ କେତିକି ମାଂସ ବାହାରିବ ଯେ ମୁଁ ଖାଇବି? ତେଣୁ ଛୋଟିଆ କଇଁଛଟିକୁ ପରିତ୍ୟାଗ କରି ସେ କହିଲା ଯେ ହରିଣଠାରୁ ଅଧିକ ମାଂସ ବାହାରିବ, ତେଣୁ ତାକୁ ମନ ବଳେଇଲା। ତେଣୁ କ'ଣ ହେଲା ନା, ଧ୍ରୁବାଣୀ ତସ୍ୟ ନେସନ୍ତି ଅଧ୍ରୁବ ନେଷ୍ଟମେବ ହି। ଧ୍ରୁବାଣୀ, ଯେଉଁ ଜିନିଷଟି ତା ପାଇଁ ନିଶ୍ଚିତ ଥିଲା, ତା ସେଠି ମିଳିଲା ନାହିଁ, ଅଧ୍ରୁବ ନେଷ୍ଟମେବ ହି, ଏବଂ ଯେଉଁ ଜିନିଷଟି ତା ପାଇଁ ଅନିଶ୍ଚିତ ଥିଲା, ସେଠି ମଧ୍ୟ ତାକୁ ବି ମିଳିପାରିଲା ନାହିଁ। ତାହେଲେ ଆମେ କ'ଣ କରିବା ନା, ଆମର ଅନୁଚ୍ଛେଦ ଶେଷ। ତାହେଲେ ଆମେ ଏହାପରେ ଟିକେ ଆମର କୋଶ୍ଚିନ୍ ଆନ୍ସର୍କୁ ଆଲୋଚନା କରିବା। ଓକେ, ତୁମେମାନେ ଚାହିଁଲେ ପିଲାମାନେ ୟାକୁ ସ୍କ୍ରିନସଟ୍ କିମ୍ବା ନୋଟ୍ କରି ରଖିପାରିବ, ପରୀକ୍ଷା ପାଇଁ ତୁମର ବହୁତ ଉପଯୋଗୀ ହେବ।